ବହୁତ ହି କଥାବାର୍ତ୍ତା, ନିଜ ନିଜ ଭିତରେ ଝଗଡ଼ା ହେଲା ପରେ ଲାଷ୍ଟକୁ ଫାଇନାଲ୍ ହେଲା କିଛି ଜିନିଷ ଖାଇବୁ ବୋଲି, ଯେଉଁଟାକି ପୁରା ଭିଡ଼ିଓରେ ଆପଣମାନେ ଜାଣିପାରିବେ କ'ଣ କ'ଣ ଖାଇଲୁ ଆମେ। କିନ୍ତୁ ଏମାନେ କିଛି ସରପ୍ରାଇଜ୍ ପ୍ଲାନିଂ ରଖିଥିଲେ, ଯେଉଁଟା ମୋତେ ହିଁ କହିନାହାନ୍ତି। ବର୍ଥଡେ ଯିବାର ବହୁତ ଦିନ ହେଇଗଲାଣି, ଆପଣମାନେ ଜାଣିଥିବେ। କିନ୍ତୁ ସେମାନେ କେକ୍ କଟିଂ ପାଇଁ କେକ୍ ଆଣିଥିଲେ। ଏମିତି କରିବେ, ଏଇଟା କିନ୍ତୁ ମୋ ପାଇଁ ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ଭାବି ହିଁ ନଥିଲି ଏମିତି କିଛି ହେବ ବୋଲି। ମୁଁ ଭାବିଥିଲି ଖାଇବୁ, ପିଇବୁ, ବୁଲିବୁ, ବାସ୍ ଏନ୍ଜୟ କରିବାର ଅଛି ଆଜି ଦିନଟା। ଧନ୍ୟବାଦ ସମସ୍ତଙ୍କୁ ଏତେ ସବୁ ଆରେଞ୍ଜମେଣ୍ଟ ମୋ ପାଇଁ କରିଥିବାରୁ। ମୁଁ ଯେତେ ଥର ବି କେକ୍ କାଟିବାକୁ ଯାଉଥିଲି, କିଛି ସାଙ୍ଗ କହୁଥିଲେ କାଟିଦେ, କିଛି ସାଙ୍ଗ କହୁଥିଲେ ରହିଯା। ଏମିତି ହେଇ ହେଇ ଶେଷକୁ ମୁଁ ବସି ହିଁ ଯାଇଥିଲି। ତାପରେ କେକ୍ କଟିଂ ପରେ ଖାଇବା ପାଇଁ କିଛି ଅର୍ଡ଼ର ହେଇଥିଲା, ଯେଉଁଟାକି ଆସିଯାଇଥିଲା ଆମର। ସମସ୍ତେ ଖାଇବାକୁ ଆମେ ଏନ୍ଜୟ କରୁଥିଲୁ। ଆପଣ ଭିଡ଼ିଓ ଦେଖି ଏନ୍ଜୟ କରିଦିଅନ୍ତୁ। ଆଉ କାହାର କାହାର ବିରିୟାନୀ ପସନ୍ଦ, କମେଣ୍ଟ ବକ୍ସରେ ଜଣେଇବେ। ଖାଇବା ଭିତରେ ପ୍ଲାନିଂ ଚାଲିଥିଲା, ଖାଇସାରି କରିବା କ'ଣ ଆମେ। ଆଉ ଯାହା ରହିଲା ନେକ୍ସଟ।